ମା ଗୋ ଏ ମା ଭିକ ମୁଠେ ଦିଅ ମା। କଣ ଯେ କରିବି? ସକାଳୁ ପହରୁ ଏ ଭିକାରୀ ଗୁଡାଙ୍କ ଡାକ ଶୁଣି ଶୁଣି ମୋ କାନ ପୁରା ବଧିରା ହୋଇଗଲାଣି। କଣ ନା ଭିକ ଦିଅ। ଭିକଟା ଯେମିତି ଶସ୍ତା ପଡିଛି ଆଉ। ଟଙ୍କାଟେ ରୋଜଗାର କରିବା ଯେ କେତେ କଷ୍ଟ ଏ ମାଗନ୍ତା ଗୁଡା ସେ କଥା ବୁଝିବେ କେମିତି କେଜାଣି। ମା ଗୋ ଏ ମା କୁଆଡେ ଗଲ ମା? ଭିକ ମୁଠେ ଦିଅ ମା। ଡାକୁଥାଏ, ଯେତେ ଡାକୁଥାଏ, ମୁଁ ଜମା ଯିବିନି। ସେ ଡାକି ଡାକି ବଳେ ଫେରିଯିବ। ଆରେ କଣ ଭାବିଛି କି ମତେ ସିଏ? ଅଧ କିଲୋ ଅଟାକୁ 8 ଦିନ କହିବା ଲୋକ ମୁଁ। ଇଏ ମତେ ଭିକ ମାଗିବ? ଯାଏ ଦେଖେ, ଚାଲିଗଲାନି ବୋଧେ। ଯାହା ହେଉ ଚାଲି ଯାଉଛି, ଗୋଟେ ଗ୍ରହ ଗଲା। ଆଲୋ ଏ କୁକୁରଟାର ପୁଣି କଣ ହେଲା? ସିଏ ଏତେ ଜୋରେ ଭୁକୁଛି କାହିଁକି? ରମା ଆଲୋ ଏ ରମା। ଏତିକି ବେଳକୁ ଏ କାମ ବାଲି ରମାଟା କେଉଁଠି ମରିଗଲା କେଜାଣି? ମା ମତେ ଡାକୁଥିଲେ? ଆଜ୍ଞା, ଆପଣଙ୍କୁ ଡାକୁଥିଲି। ଏତେବେଳେ ଯାଇ କଣ କରୁଥିଲେ କି? ମା ମୁଁ ବାସନ ମାଜି ସାରି ବାବୁଙ୍କ ଲୁଗାପଟା ଗୁଡା ଟିକେ ସଫା କରୁଥିଲି। ଥାଉ, ଏତେ ଆଉ ସଫେଇ ଦେନା। ବାହାରେ ଯାଇ ଦେଖେ କୁକୁରଟା କାହିଁକି ଭୁକୁଛି। ମା ମିଶ୍ର ବାବୁ ଆସିଛନ୍ତି। କଣ କହିଲୁ? ମିଶ୍ର ବାବୁ ଆସିଛନ୍ତି? ଏଇ ଶୁଣୁ, ମିଶ୍ର ବାବୁଙ୍କୁ ଯାଇ କହ ବାବୁଆଣୀ ଘରେ ନାହାନ୍ତି। ଘରେ ଖାଲି ତାଙ୍କର କୁକୁର ଆଉ ମୁଁ, ତୃତୀୟ ଲୋକ ଆଉ କେହି ନାହାନ୍ତି। ଆପଣ ଯାଆନ୍ତୁ, ଆଉ କେବେ ଆସିବେ। ଏଇ ଶୁଣ, ଯେମିତି ହେଲେ ତୁ ତାକୁ ବିଦା କରିବୁ। କାହିଁ କହିଲୁ? ଆଜି ବାର ଅଛି। ତୋ ବାବୁ ତାଙ୍କୁ ଦେଖିଲେ ମାଛ ମାଂସ କରି ପୁରା ଭସେଇ ଦେବେ। ଅଯଥାରେ ବହୁତ ଟଙ୍କା ଖର୍ଚ୍ଚ ହେଇଯିବ। ମା ମିଶ୍ର ବାବୁ ଚାଲିଗଲେଣି। କଣ କହିଲୁ? ଚାଲିଗଲେଣି? ଭଲ ହେଲା, ସେ ମିଶ୍ର ବାବୁ ଚାଲିଗଲେ। ହଉ ଯା, ତୁ ଏଥର ତୋ କାମ କରିବୁ ଯା। ମା ଶୁଣୁଛନ୍ତି? ହଁ ଆସୁଛି। ଆଲୋ ରମା, ତୁ ଏଇ ସନ୍ଧ୍ୟା ବେଳଟାରେ ମା ବୋଲି ଏମିତି ରଡି କରୁଛୁ କାହିଁକି ବା? ମୋର ଗୋଟିଏ ସାହାଯ୍ୟ ଦରକାର ମା। ବଡ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆଲୋ ତତେ ମୁଁ କି ସାହାଯ୍ୟ କରିବି? 5 ଦିନ ହେଲା ଝିଅଟାକୁ ମୋର ଭାରି ଜ୍ୱର। ଗାଁ ବୈଦଙ୍କ ଠାରୁ କେତେ ଔଷଧ ଆଣିଦେଲିଣି। ଦିନକୁ ଦିନ ଜ୍ୱରଟା ବଢୁଛି ପଛେ, ହେଲେ କମିବାର ନା ଧରୁନି। ଭାବୁଛି କାଲି ସକାଳେ ତାକୁ ନେଇ ମୁଁ ଆମ କୁସୁମପୁର ଡାକ୍ତରଙ୍କୁ ଦେଖାଇବି। ସେଥିପାଇଁ କହୁଥିଲି ମତେ ଆଜି କିଛି ଟଙ୍କା ଆପଣ ଉଧାର ଦେଇଥାନ୍ତୁ। ଏଇ ମାସ କାମ କରି ମୁଁ ଆପଣଙ୍କର ଟଙ୍କା ସୁଝିଦେବି। ଥାଉ ରମା ଥାଉ, ତୁ ଆଉ ମତେ ଏ ପ୍ରବଚନ ଗୁଡା ଶୁଣାନା। ମୁଁ ଦେଖୁଛି ତୁ ମୋ ଘରେ କାମ କରିବା ଦିନ ଠାରୁ କେତେବେଳେ ମୋ ଝିଅ ଦେହ ଖରାପ, କେତେବେଳେ ମୋ ପୁଅ ଦେହ ଖରାପ, ଆଉ କେତେବେଳେ ନିଜ ଦେହ ଖରାପ କହି ବାରମ୍ବାର ଆସି ମତେ ଟଙ୍କା ମାଗୁଛୁ। ମୁଁ ବୋଲି ଏସବୁ କଥା ବରଦାସ୍ତ କରି ଯାଉଛି। ଅନ୍ୟ କେହି ହେଇଥିଲେ ତୋ କଥା ମୋଟେ ଶୁଣନ୍ତାନି, ବୁଝିଲୁ? ତୁ ଗଲୁ ରମା, ଯା ଅନ୍ୟ କେଉଁଠି ଉଦ୍ଧାର ମାଗିବୁ।
ମୁଁ ତତେ ଗୋଟିଏ ବି ଟଙ୍କା ଦେଇପାରିବିନି। ସେମିତି କୁହନ୍ତୁନି ମା। ମୁଁ ତ ଯେତେ ଥର ଆପଣଙ୍କ ଠାରୁ ଟଙ୍କା ନେଇଛି ପରେ ସେ ସବୁ କାମ କରି ପୁଣି ସୁଝି ଦେଇଛି। ଏଥର ବି ସୁଝି ଦେବି ମା। ଦୟାକରି ମତେ କିଛି ଟଙ୍କା ଦିଅନ୍ତୁ, ନାଇଁ କରନ୍ତୁନି ମା। ତୁ କେଡେ ଓଲାଜୁକି କାମ ବାଲିଟା ମ। ଥରେ ନାଇଁ କହିଲି ପରା। ତୁ କେଉଁଠି ଉଦ୍ଧାର ଆଣିବୁ ଯା। ଆଲୋ ମତେ ଏମିତି ଡବ ଡବ କରି ଅନେଇଛୁ କଣ ମ? ଯା ପରା କହିଲି। ଆରେ ଚାଲି ଆସିଲା ସନ୍ଧ୍ୟା ବେଳଟାରେ ଉଦ୍ଧାର ମାଗିବ। ମାମା, ତୁମରି ସାଙ୍ଗରେ ଦାନ୍ତ ଘଷି ମୁଁ 3 ଥର ପାଟିରୁ ଫେଣ କାଢି ପକେଇଲିଣି। ତୁମେ ତ କାହିଁ ଥରେ ବି ଫେଣ ପକେଇନ, କଥା କଣ? ଆଲୋ ମା, ପାଟିରେ ଫେଣ ଥିଲେ ସିନା ପକେଇବି। କଣ କହିଲ ମାମା? ତୁମ ପାଟିରେ ଫେଣ ନାହିଁ। ପେଷ୍ଟ ଫେଣ ଗୁଡା ମିଠା ଲାଗୁଛି ବୋଲି ତୁମେ ତାକୁ ଖାଇ ଦେଉଛ ନା କଣ? ଆରେ ନାଇଁ, ସେ କଥା ନୁହେଁ। ମୁଁ ମୂଳରୁ ବ୍ରଶ ରେ ପେଷ୍ଟ ଲଗେଇ ନାହିଁ ପରା। ଏଇ ଦେଖୁନୁ, ଦେଖ ଖାଲି ବ୍ରଶ ଟା ଦାନ୍ତରେ ମାରୁଛି। ଆରେ ହଁ ତ, ଖାଲି ବ୍ରଶ ଟାକୁ ତୁମେ କାହିଁକି ଦାନ୍ତରେ ମାରି ହେଉଥିଲ ମାମା? କାହିଁକି ବୁଝିପାରୁନୁ? ପଇସା ବଞ୍ଚେଇବା ପାଇଁ। ଥରେ ଚିନ୍ତା କରି ଦେଖିଲୁ ମା, ଆମେ 2 ଜଣ ଯଦି ନିତି ପେଷ୍ଟ ଘଷିବା ତ ବାପା କେତେ କୋଲଗେଟ ଆଣିବେ କହିଲୁ? ଏଇ ପଇସା ବଞ୍ଚେଇବା ପାଇଁ ମୁଁ ଆଜିକୁ 7 ଦିନ ହେଲା ବିନା ପେଷ୍ଟରେ ଦାନ୍ତ ଘଷୁଛି। छी ମାମା छी, ତୁମେ କୃପଣ ବୋଲି ମୁଁ ଜାଣିଥିଲି, ହେଲେ ଏତେ କୃପଣ ବୋଲି ମୁଁ ଜମା ଜାଣିନଥିଲି। ଯେତେବେଳେ ଶୁଣ ଖାଲି ପଇସା ବଞ୍ଚାଅ, ପଇସା ବଞ୍ଚାଅ। ପଇସା ଖର୍ଚ୍ଚ ହୋଇଯିବ ବୋଲି ପେଷ୍ଟ ବି ତୁମେ ଘଷିବନି? ଆରେ ପଇସା ଖର୍ଚ୍ଚ ହୋଇଯିବାକୁ ଯଦି ଏତେ ଭୟ, ତାହେଲେ ଦାନ୍ତ ରଖୁଥିଲ କାହିଁକି? ଜନ୍ମ ବେଳୁ ସବୁ ଦାନ୍ତ ଉପାଡ଼ି ସଫା କରିଦେଲନି। ବାସ୍, ଆଉ କୋଲଗେଟ ବି ଘଷିବାକୁ ପଡିନଥାନ୍ତା, ପଇସା ବି ବଞ୍ଚିଥାନ୍ତା। ଆଲୋ ମା, ତୁ ମୋ ଉପରେ ଏମିତି ରାଗୁଛୁ କାହିଁକି? ରାଗିବିନି ତ କଣ କରିବି? ସବୁବେଳେ ତୁମର ଖାଲି ପଇସା ପଇସା ପଇସା। ଆଚ୍ଛା କହିଲେ ମାମା, ଏଇ ପଇସା କଣ ତୁମେ ସ୍ୱର୍ଗକୁ ନେଇଯିବ? ଏଇ କୃପନୀତି ଛାଡ ମାମା, ଧର୍ମ କର୍ମ କିଛି କର। ଅତିଥିଙ୍କୁ ଦାଣ୍ଡରୁ ଫେରେଇ ଦେବା, ଭିକାରୀଙ୍କୁ ଦୁଆରୁ ଫେରେଇ ଦେବା, ଏସବୁ ଠିକ କଥା ନୁହେଁ। ରାଇଟ୍, ଜମା ଠିକ କଥା ନୁହେଁ। ଗୁରୁମା ଆପଣ ସାଇରାମ। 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 ବସନ୍ତୁ ଗୁରୁମା। ଏଇ ନିଅ ମିନୁ, ଅଗଷ୍ଟ ମାସର ବହି। ପ୍ରଥମ ପୃଷ୍ଠାରେ କଣ ଲେଖା ଅଛି ତ ଦେଖ। ମଧୁର ବିନୟ ବଚନ କହି ତୋଷିବ ଜନମନ। ମୁଁ ଅନେକ ବେଳୁ ଆସିଲିଣି। ତୁମର ସମସ୍ତ ଯୁକ୍ତି ତର୍କ ମୁଁ ଗେଟ୍ ବାହାରୁ ରହି ସବୁ ଶୁଣିଛି। ଆଚ୍ଛା କହିଲ ମିନୁ, ଯାହା ତୁମେ ତୁମ ମାମାଙ୍କୁ ବୁଝେଇବାକୁ ଚାହୁଁଛ, ତାହା ତ ଅତି ସରଳ ଓ ମଧୁର ଭାବରେ ବୁଝେଇ ହେବ। ହେଲେ ତୁମେ ତାହା ନ କରି ତାଙ୍କ ସଙ୍ଗେ ରାଗିକି ଏତେ ବଡ ପାଟିରେ ଏତେ କର୍କଶ ଭାବରେ କଥା ହେଉଥିଲ କାହିଁକି? ଆଉ ଏମିତି କେବେ କହିବନି ହେଲା? ହଉ ଶାନ୍ତି ଅପା, ତୁମେ ବି ଏଇଠି ବସ। ତୁମ ଝିଅ ଏତେ ବେଳ ଯାଏ ତୁମକୁ ଯାହା ବୁଝେଇ ପାରୁନଥିଲା, ମୁଁ ତୁମକୁ ଏଇ ସାଙ୍ଗେ ସାଙ୍ଗେ ବୁଝେଇ ଦଉଛି। ହଁ ମିନୁ, ତୁମେ ବି ଏଇଠି ବସ। ମୁଁ ଏ ବହିରୁ ଗୋଟେ ଗପ ପଢୁଛି ଅପା, ମନ ଦେଇ ଶୁଣିବ। ଗପଟି ସରିଲା ପରେ ଏଥିରୁ ତୁମେ କଣ ବୁଝିଲ ମତେ କହିବ। ଗପ ହେଲେ ବି ଏହା ସତ୍ୟ। ମଧୁପୁର ନାମକ ଏକ କ୍ଷୁଦ୍ର ଗ୍ରାମରେ ମାଧବ ଓ କେଶବ ନାମରେ 2 ଭାଇ ବାସ କରୁଥିଲେ। ମାଧବ ଥିଲା ଟିକେ କୃପଣ। ସେ ଜୀବନ ସାରା କେବଳ ଧନ ସଞ୍ଚୟ କରୁଥିଲା, ହେଲେ କେବେ କାହାକୁ ଟଙ୍କାଟିଏ ଦାନ କରୁନଥିଲା। ବାଟଗଲା ଭିକାରୀଙ୍କୁ ଟଙ୍କାଟିଏ ଦେବା ତ ଦୂରର କଥା, ମାଧବ ତାର ନିଜ ଖର୍ଚ୍ଚ ପାଇଁ ମଧ୍ୟ ଅଣ୍ଟିରୁ ପଇସାଟେ ବାହାର କରୁନଥିଲା। ମାଧବର ଭାଇ କେଶବ କିନ୍ତୁ ସେମିତି ନଥିଲା। ସେ ଥିଲା ଖୁବ୍ ଦୟାଳୁ।
ସେ ତାର ଉପାର୍ଜନ ଧନକୁ ଦିନ ଦୁଃଖୀ ମାନଙ୍କୁ ବାଣ୍ଟି ଦେଉଥିଲା। ସେ ଦରିଦ୍ର ନାରାୟଣ ମାନଙ୍କର ସେବା କରୁଥିଲା, କାହିଁକି ନା ସେ ଜାଣିଥିଲା ମାନବ ସେବା ହିଁ ମାଧବ ସେବା। ମାଧବ ଦିନରେ ସମୟ ପାଇଲେ ଅଧିକ ଧନ କିପରି ସଞ୍ଚୟ କରିପାରିବ ଭାବୁଥିବା ବେଳେ କେଶବ ସମୟ ପାଇଲେ ଆନନ୍ଦରେ ହରିନାମ କୀର୍ତ୍ତନ କରୁଥିଲା, କାହିଁକି ନା ସେ ଜାଣିଥିଲା ଏହି ଭବସାଗରରୁ ମୁକ୍ତି ପାଇବା ପାଇଁ ହରିନାମ ହିଁ ସାର। ମାଧବର ଏହି କୃପଣ ନୀତି ଯୋଗୁଁ ଦିନେ ତାର ପୁଅ ଝିଅ ନାତି ନାତୁଣୀ ସମସ୍ତେ ତାକୁ ଛାଡ଼ି ଚାଲିଗଲେ। ଶେଷରେ ସେ ବୃଦ୍ଧ ହେବା ପରେ ମାଧବ ମୃତ୍ୟୁ ସମୟରେ ମାଧବ ପାଖରେ ଆଉ କେହି ନଥିଲେ, ଥିଲା କେବଳ ତାର ଟଙ୍କା ଥଳି। 4 ମହଲା କୋଠା ଉପରେ ଶେଷରେ ମାଧବ ପାଣି ପାଣି ଚିତ୍କାର କରି ତାର ଜୀବନ ଛାଡ଼ିଲା। କିନ୍ତୁ କେଶବ ହରିନାମ ଗାନ କରୁ କରୁ ତାର ପ୍ରାଣ ଗଲା। ତାର ପୁଅ ଝିଅ ତା ପାଟିରେ ତୁଳସୀ ନିର୍ମାଲ୍ୟ ଦେଲେ, ସେ ବୈକୁଣ୍ଠଗାମୀ ହେଲା। ଏ ଗପଟି କେମିତି ଲାଗିଲା? ଭାରି ବଢିଆ ଲାଗିଲା। ଏ ଗପରୁ ତୁମେ କଣ ବୁଝିଲ ଶାନ୍ତି ଅପା? ବୁଝିଲି ଗୁରୁମା, ଅନେକ କଥା ବୁଝିଲି। ଆଜି ଆପଣ ମୋର ଆଖି ଖୋଲିଦେଲେ। ଆଜି ମୁଁ ଠିକ ବୁଝିପାରୁଛି ଏ ଦୁନିଆରେ କେହି କାହାର ନୁହନ୍ତି। ଏ ସଂସାର ମିଛ, ମିଛ ଏଇ ପୁଅ ଝିଅ, ଏ ଧନରତ୍ନ, ଟଙ୍କା ପଇସା ସବୁ କିଛି ମିଛ। କେବଳ ଭଗବାନଙ୍କ ନାମ ହିଁ ସତ୍ୟ, ଆଉ ସତ୍କର୍ମ ହିଁ ମୁକ୍ତି ମାର୍ଗକୁ ରାସ୍ତା। ମାମା, ଏଥର ତୁମେ ସବୁ କୂପନୀତିକୁ ଛାଡ଼ିଦେବ ତ? ଏମିତି କହି ମତେ ତୁ ଆଉ ଲଜ୍ଜା ଦେଇନି ରେ। ମୁଁ ଭୁଲ ବୁଝିପାରିଛି। ଆଜିଠାରୁ ମୁଁ ସତ କହୁଛି, ମୋ ଭିତରେ ଥିବା ସବୁ ଖରାପ ଗୁଣକୁ ଛାଡ଼ି ଧର୍ମ କର୍ମ ଓ ସେବାରେ ମନ ଦେବି। ସାବାସ୍ ଶାନ୍ତି ଅପା, ସାବାସ୍। ତୁମ ଭିତରେ ଏହି ନୂଆ ପରିବର୍ତ୍ତନ ଦେଖି ମତେ ଭାରି ଖୁସି ଲାଗୁଛି। ହଉ, ମୁଁ ଏଥର ଆସୁଛି। ସାଇରାମ। ସାଇରାମ। ସାଇରାମ।